यह जाजपुर जिले के धर्मशाला विधानसभा के हिमांशु शेखर के समर्थक हैं और यह खुले तौर पर हजारों की संख्या में इकट्ठे होकर उड़ीसा प्रदेश अध्यक्ष मनमोहन सामल के खिलाफ नारेबाजी कर रहे हैं। नारेबाजी के पीछे हिमांशु शेखर को भारतीय जनता पार्टी का टिकट ना मिलना है। इस तरीके के प्रदर्शन और विरोध को शायद मनमोहन सामल या उड़ीसा भारतीय जनता पार्टी ने कभी महसूस ना किया हो या सोचा ना हो, लेकिन समर्थकों का यह हुजूम इस बात का दबाव बनाने का प्रयास जरूर कर रहा है कि निर्णय गलत हुआ है और हिमांशु शेखर की अपनी दावेदारी को इन समर्थकों का पूरा साथ है। यह अलग बात है कि लोकतांत्रिक प्रक्रिया से पालन करने वाली भारतीय जनता पार्टी टिकट किसको और किस आधार पर चयन करके देती है या उसका निर्णय है, लेकिन समर्थक हैं, समर्थकों को दबाव बनाकर अपने नेता की धमक दिखाने और उसको टिकट की दावेदारी का पूरा पक्का हक वाला जिम्मेदार कार्यकर्ता बनाने का हुनर आता है और इन्हीं कार्यकर्ताओं के बदौलत कोई नेता नेता बनता है और उसकी सियासी जमीन इसी पर तैयार होती है। उड़ीसा भाजपा के लिए इस तरीके के विरोध प्रदर्शन शायद दुखदायी साबित होंगे, लेकिन भारतीय जनता पार्टी है, दुनिया की सबसे बड़ी पार्टी है, किसको किसको कितना तवज्जो देना है यह संगठन अपने हिसाब से तय करता होगा। देखिए पूरी की पूरी रिपोर्ट हमारे साथी सिटी रिपोर्टर जोगेश कुमार बेहरा के साथ और समझने की कोशिश कीजिए कि आखिर पब्लिक ने किस तरीके से हिमांशु शेखर को टिकट ना मिलने पर भारतीय जनता पार्टी को घेरा हुआ है। यह घेरेबंदी हिमांशु शेखर के कार्यकर्ताओं की है या घेरेबंदी भारतीय जनता पार्टी के उन कार्यकर्ताओं की है जो हिमांशु शेखर के नेतृत्व में धर्मशाला विधानसभा में आने वाले समय में परिवर्तन की राह देख रहे होंगे। पर क्या इस कार्यकर्ताओं की अपनी दबाव की राजनीति के आगे मनमोहन सामल घुटने टेकेंगे? क्या टिकट बदलेगा? यह सब समय के गर्द का सवाल है। बहरहाल देखिए पूरी रिपोर्ट। ଆମେ ଆଉ କିଛି ମାଗୁନୁ, ଅନୁରୋଧ କରୁଛୁ ହେଲା, ଯିଏ ଜିତିବା ଲୋକ ତାକୁ ଦୀର୍ଘ ଦିଆଯାଉ। ଆଜ୍ଞା ଆଜେ ବାଜେ ଲୋକ ଦେଲେ କ'ଣ ହବ? ଫେର ତୁ ଜାତି ହରିବ। ଆପଣ ବିରୋଧ କରୁଛନ୍ତି, କ'ଣ ଅସୁବିଧା ହେଇଛି? କ'ଣ ଅସୁବିଧା ହେଉଛି କହୁଛି? ଦେଖନ୍ତୁ, ଯାଜପୁର ଜିଲ୍ଲା ହେଉଛି 25 ବର୍ଷ ହେଲା ଗୋଟେ ବିଜେଡ଼ିର ଗୋଟେ ଗଡ଼ ହେଲା କି, ଧର୍ମସଭା ତା ଦେହରୁ ଅନ୍ୟତମ ହେଲା କି। ବିଗତ ଦିନରେ ଲିକୁ ଭାଇ ମିଶିବା ପରଠାରୁ ଏପର୍ଯ୍ୟନ୍ତ ଯେଉଁ 4-5 ମାସ ହେଲା ମିଶିଛନ୍ତି, ବିଜେପି ଦଳ କୋଉଠି ଥିଲା ଏବେ କୋଉଠି ପହଞ୍ଚିଛି ହେଲା କି, ବିଜେପି ଦଳର ସ୍ଥିତି କ'ଣ ଅଛି, ଧର୍ମଶାଳାରେ କିଏ ହିରୋ ତାକୁ ଦେଖାଯାଉ। ଲୋକ ଘରେ ପୋଷ୍ଟର ମାରିବାକୁ ଡରୁଥିଲେ, ବିଜେପିର ପୋଷ୍ଟର ଘରେ ମାରିବାକୁ ଡରୁଥିଲେ, ଏବେ ଲୋକ ଘରେ ଘରେ ପତାକା ଉଡ଼ୁଛି। କ'ଣ ପାଇଁ ଉଡ଼ୁଛି? ଗୋଟାଏ ଟଙ୍କା ଲିକୁ ଭାଇଙ୍କ ପାଇଁ। ଭାଇ ଆମେ ସବୁ ବିଜେପିରେ ଥିଲୁ, ଆମେ ଆସି ବିଜେପିରେ କାହିଁ ମିଶିଲୁ? ଏକା ହେଲେ ଆମେ ସହି ନ ମାରିକି ବିଜେପିରେ ମିଶିଲୁ। ଆମେ ଦେଖିଲୁ ଲିକୁ ଭାଇ ଆମ ଡଙ୍ଗାକୁ ଏକର ଗୁଳନ ସେକରକୁ ପାରି କରିପାରିବେ, ଆମେ ମିଶିଲୁ। ଆଉ ତମେ କ'ଣ କଲ ସେସବୁ? ଲାଷ୍ଟକୁ ଯିଏ ପଞ୍ଚାୟତର ଲୋକ ଯାହାକୁ ଚିହ୍ନି ନାହାନ୍ତି ତମେ ତାକୁ ଟିକେଟ୍ ଦେଇଦେଲ। କାଲି ସକାଳେ କଂଗ୍ରେସରେ ଥିଲା, 2019 କଂଗ୍ରେସରେ ଥିଲା, କଂଗ୍ରେସରେ ତାକୁ ନାଚିଲା, ଆସିକି ପାର୍ଟି ଅଫିସରେ ଟିକେଟ୍ ଦେଇଦେଲ। କ'ଣ ହେଲା? 20,000 ଭୋଟ, 2,00,000, 2,50,000 ଭୋଟ, 20,000 ଭୋଟ ପାଇଲା। ଆଜି ସକାଳେ ବିଜେପିରେ ଯାଇଛ, ଏବେ ଲେଖିକି ଯାଇଯାଉଛି 30,000 ଭୋଟରୁ ଗୋଟେ ବି ଅଧିକ ପାଇବ। କେଉଁଟା ପଞ୍ଚାୟତ ବାଜି ପାଟଣା ଗାଁ କ'ଣ ପାଇଁ ଆସି ଯାଉଛି? ଲିକୁ ପାଇଁ ଆଶା ହେଇଯାଉଛନ୍ତି ଟିକେଟ୍ ପାଇବ ସିଏ। ଆଜ୍ଞା, କାହିଁ କ'ଣ ଅସୁବିଧା ହେଲା? ସେ ଟିକେଟ୍ ଅନ୍ୟ ଜଣେ ପାଇଲେ ତାକୁ ଆପଣ ସମର୍ଥନ କରିବେ, ଅନ୍ୟ ବି ବିଜେପିରେ ପାଇଛି ଆପଣ ତାକୁ ବି ସମର୍ଥନ କରିପାରିବେ, ଏଠି ଆସିକି ହଙ୍ଗାମା।
କିଏ ଟିକେଟ ପାଇଲା ଓଇ ସୁତିର ଗା ପଇସା ନା ତା ଜାଣନ୍ତୁ ଚିନ୍ନ ସିଆ ବିଜେପି ଲୋକ ନୁହଁ ହଁ ବିଜେପି ଲୋକ ତାକ ତାର ସମର୍ଥନ ଯାଇକି ଦେଖା ଆଚ୍ଛା ସମର୍ଥନ ଆରେ ଦେଖା ହେକେ ତ ନାଇଁ ଏତେ ଜୋରେ ହାଉଲିଂ କରୁଛନ୍ତି କ'ଣ ଟିକେଟ ଆପଣ ଆଶାୟୀ ଅଛନ୍ତି ଏତେ ହେଲା ସୁଖରେ ଲୋକପ୍ରିୟ ଦୁଃଖରେ ସୁଖରେ ଆମର ଭଲ ମନ୍ଦରେ ସବୁଥିରେ ସାହାଯ୍ୟ ଲିଖିଛ ସବୁ ଆସିକିରି ବିରୋଧ କରୁଛନ୍ତି ମନମୋହନ ସାମଞ୍ଜସ୍ୟ ସଭାପତି ଅଛନ୍ତି କାର୍ଯ୍ୟାଳୟରେ କ'ଣ ହେଇଛି ଅସୁବିଧାରେ ସବୁ ସଂଗଠନ କରିଛି ହିମାଂଶୁ ଶେଖର ସାହୁ କିନ୍ତୁ ତାକୁ ଟିକେଟଟା ନ ଦେଇକି ଚୁକ୍ତି ରେଖା ବହିକି ଟିକେଟଟା ଦେଇଛନ୍ତି ସେଥିଲାଗି ଆଉ ହିମାଂଶୁ ସାହୁ ପାଇଲେ ସେ ଧର୍ମଶାଳା ବଞ୍ଚିବ ଆଜ୍ଞା ବିଜେଡି ହାତକୁ ପଳେଇବ ନିବେଦନ କରୁଛୁ ହିମାଂଶୁ ଶେଖର ସାହୁ କୁ ଟିକେଟଟା ଏତିକି ଆଜ୍ଞା ଆମର ଅନୁରୋଧ ବିଜେପି ରେ ଆଜି ଆସିକିରି ଆପଣ ହଙ୍ଗାମା କରୁଛନ୍ତି ଧର୍ମଶାଳାରେ ମାନେ କଣ ଅସୁବିଧା ହେଇଛି ତେଣୁକରି ଆମର ଇଚ୍ଛା ଅଛି ଟିକେଟ ପାଇବାଟା ଯୋଗ୍ୟ ଥିଲା ତାକୁ ଅଯୋଗ୍ୟ ଭାବିକି ଟିକେଟ ଟିକେଟ ଦିଆହେଇଛି ଏଟା ବହୁତ ଅନ୍ୟାୟ ଏଇଟା ଯାହା ବି ଏଇଟା ବିଜେଡ଼ିର ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏଇସବୁ ଜିନିଷ ପାଇଁ ଆମେ ବହୁତ ଦୁଃଖିତ ତେଣୁ ସାଧାରଣ ଲୋକ ଯେଉଁମାନେ ଆଇଛନ୍ତି ମୋ ଗାଁରୁ ଦୁଃଖିତ ଭାବରେ ଆଇଛନ୍ତି ଏଠି ଅଭିଯୋଗ ଯୋଗାଇବେ ଅଭିଯୋଗ କରିବା ପାଇଁ ଲିଟୁ ଭାଇ କ'ଣ ଆପଣଙ୍କ ଏରିଆରେ କାମ କରନ୍ତି ଲୋକଙ୍କ ସେବା କରନ୍ତି ପରସେଣ୍ଟ ଲିଟୁ ବାବୁ ଆମ ଧର୍ମଶାଳାର ପୁରା ଦେବତା ଏବେ ନୁହଁ ଦଶ ବର୍ଷ ହେଲା ସିଏ ପ୍ରତ୍ୟେକ ଘରେ ଘରେ ପହଞ୍ଚିକି ପିଢ଼ିରେ ବନ୍ୟାରେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି ଆଜ୍ଞା ସବୁ କ୍ଷେତ୍ରରେ ବି ସାହାଯ୍ୟ କରୁଛି ଏମିତି ଏମିତି ଗୋଟେ ଲୋକ ସମାଜସେବୀ ଆମ ଜୀବନରେ ଆମେ ପାଇଲୁ ପ୍ରଥମଙ୍କର ପାଇଛୁ ଲିଟୁ କେତେ ଲୋକ ସବୁ ଏକାଠି ହେଇଛ ଆଉ କ'ଣ ଚାହୁଁଛ କେତେ ଲୋକ ଏକାଠି ହେଇଛ ଏବେ ଦୁଇ ତିନି ହଜାର ଲୋକ ଏକାଠି ହେଇଛନ୍ତି ଚାରି ହଜାର ପାଞ୍ଚ ହଜାର ହେବେ ଆମେ କହିପାରିବୁ